ନମସ୍କାର। ବହୁତ ସମୟ ଆପଣ ଶୁଣିଥିବେ, ବହୁତ ଲୋକ କହନ୍ତି ମୋର କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ତ ଆପଣ ମନରେ ଗୋଟେ ପ୍ରଶ୍ନ ଆସିପାରେ, କୋଲେଷ୍ଟ୍ରଲ୍ଟି କ'ଣ? ଏଇଟା ବଢ଼ିଗଲେ କ'ଣ ଖରାପ କି? ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା କୋଲେଷ୍ଟ୍ରଲ୍ କ'ଣ ଆଉ ଏଇଟା ବଢ଼ିଲେ ଖରାପ ନା କ'ଣ ଆମେ ଜାଣିବା। ତ କୋଲେଷ୍ଟ୍ରଲ୍ କିଛି ନୁହଁ, ଆମ ବ୍ଲଡ଼ରେ ଫ୍ୟାଟ୍ ସେଲ୍। ତ ଏ ଫ୍ୟାଟ୍ ସେଲ୍ର ନା ବହୁତ କାମ ଅଛି ଆମ ବଡ଼ିରେ। ତ ଏଇ ଫ୍ୟାଟ୍ ସେଲ୍ କ'ଣ କରେ? ଆମର ଏଇଟା ଗୋଟେ ଏନର୍ଜି ଷ୍ଟୋରେଜ୍ ଡିଭାଇସ୍। ଆମେ ଯେତେବେଳେ ଖାଦ୍ୟ ଖାଉ, ସେଥିରୁ ଯେଉଁ ଏନର୍ଜି ବାହାରେ, ଏଇ ଫ୍ୟାଟ୍ ସେଲ୍ରେ ଷ୍ଟୋର୍ ହେଇକି ରହେ। ଆଉ ଯେତେବେଳେ ଦିନସାରା ଆମର ଦରକାର ଏନର୍ଜି, ସେ ଫ୍ୟାଟ୍ ସେଲ୍ରୁ ସେ ଏନର୍ଜି ଆସେ, କାମରେ ଲାଗେ। ତ ଆପଣ ଏଥିରୁ ବୁଝିପାରୁଥିବେ ଫ୍ୟାଟ୍ ସେଲ୍ର ଇମ୍ପୋର୍ଟାନ୍ସ କେତେ। ତାପରେ ବି ଆହୁରି ବହୁତ କାମ ଅଛି, ଯେମିତି ଦେଖନ୍ତୁ, ବଡ଼ିରେ ହରମୋନ୍ ପ୍ରଡକ୍ସନ୍, ସେଲ୍ କ୍ରିଏସନ୍, ଏସବୁ ଜିନିଷରେ ଫ୍ୟାଟ୍ ସେଲ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ସେମିତି ନ୍ୟୁଟ୍ରିସନ୍ ଆବଜର୍ପସନ୍, ଯେମିତି ଭାଇଟାମିନ୍ ଏ, ଡି, ଇ, କେ, ଏଗୁଡ଼ାକ ସବୁ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍। ତ ଏଇ ବଡ଼ିରେ ଏଇ ଭାଇଟାମିନ୍ ସବୁ ଆବଜର୍ବ ହେବାକୁ ହେଲେ ଫ୍ୟାଟ୍ ରହିବା ବହୁତ ଜରୁରୀ। ତ ଫ୍ୟାଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆମ ବଡ଼ିରେ। ତ ଏଥିରେ ଆପଣ ବୁଝିଗଲେ ଫ୍ୟାଟ୍ର ରୋଲ୍ ବା ଏଇ କୋଲେଷ୍ଟ୍ରୋଲ୍ର ରୋଲ୍। ତ ଏଟାକୁ ବଢ଼ିଗଲେ ଖରାପ କାହିଁ କୁହାଯାଏ? ଦେଖନ୍ତୁ, ଯେତେବେଳେ ଆମେ କୋଲେଷ୍ଟ୍ରୋଲ୍ କହୁଛେ, ଦୁଇ ପ୍ରକାର ଅଛି। ଗୋଟେ ଅଛି ଗୁଡ୍ କୋଲେଷ୍ଟ୍ରୋଲ୍, ଗୋଟେ ହେଲା ବ୍ୟାଡ୍ କୋଲେଷ୍ଟ୍ରୋଲ୍। ଦେଖନ୍ତୁ, ବ୍ୟାଡ୍ କୋଲେଷ୍ଟ୍ରୋଲ୍ଟି କ'ଣ ହେଲା? ଏଲଡିଏଲ୍, ଲୋ ଡେନ୍ସିଟି ଲିପୋପ୍ରୋଟିନ୍। ଏଇଟା ଯେତେବେଳେ ଅତି ବଢ଼ିଯାଉଛି, ଏଇଟା ଆମ ଦେହ ପାଇଁ ଖରାପ। କାରଣ ଆମର ଯେଉଁ ଧମନୀ ଅଛି, ଏଇଟା ସବୁ ବ୍ଲକେଜ୍, ବ୍ଲଡ଼ ଆଉ ପ୍ରପରଲି ଫ୍ଲୋ କରେନି, ସବୁ ବ୍ଲକେଜ୍ କ୍ରିଏଟ୍ କରେ, ଯାହା ଯୋଗୁଁ ହାର୍ଟ ଆଟାକ୍ ବା ବ୍ଲଡ଼ ପ୍ରେସର ଭଳିଆ ରୋଗ ହେଇପାରେ। ଆରଟି ହେଲା ଏଚଡିଏଲ୍, ଯେଉଁଟା କହନ୍ତି ଆମେ ଗୁଡ୍ କୋଲେଷ୍ଟ୍ରଲ୍। ଏଇଟା ଭଲ କୋଲେଷ୍ଟ୍ରଲ୍। ୟାର ବହୁତ ଆମେ ଜାଣିଲେ ଫ୍ୟାଟ୍ର ସବୁ କ'ଣ କାମ। ତ ଯେତେବେଳେ ଗୁଡ୍ କୋଲେଷ୍ଟ୍ରଲ୍ଟି ବଢ଼େ ନା, ଆମ ଦେହ ପାଇଁ ଭଲ। ଏଇ ଗୁଡ୍ କୋଲେଷ୍ଟ୍ରଲ୍ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ବଡ଼ିରୁ ବାହାର କରେ ଆଉ ଯେତିକି ସବୁ ଭଲ କାମରେ ଆମର ସାହାଯ୍ୟ କରେ। ତ ଆପଣଙ୍କୁ ପ୍ରଶ୍ନ ଆସିପାରେ, ଏଇ ଯେଉଁ କୋଲେଷ୍ଟ୍ରଲ୍ ଗୁଡ୍ ହଉ କି ବ୍ୟାଡ୍ ହଉ, କେଉଁଠୁ ଆସୁଛି? ଦେଖନ୍ତୁ, ଦୁଇ ପ୍ରକାର ଆସୁଛି। ଗୋଟିଏ ହେଲା ଆମ ଲିଭର ନା ଫ୍ୟାଟ୍ ବା କୋଲେଷ୍ଟ୍ରଲ୍ ପ୍ରଡ୍ୟୁସ୍ କରୁଛି। ମେଜର ଆମ ବ୍ଲଡ଼ରେ ଯାହା କୋଲେଷ୍ଟ୍ରଲ୍ ଅଛି, ମେଜରଲି ପ୍ରଡ୍ୟୁସ୍ ବାଇ ଆମ ଲିଭର। ସେକେଣ୍ଡ, ଆମ ଖାଦ୍ୟରୁ ଆସୁଛି। ତ ଆମେ ଯଦି ଚାହୁଁଛେ ଆମ କୋଲେଷ୍ଟ୍ରଲ୍ ଲେଭେଲ୍ ଠିକ୍ ରହୁ, ତ ଦୁଇଟି ଜିନିଷ, ଆମ ଲିଭର ଭଲ ଥିବାର ଅଛି ଆଉ ଆମ ଖାଦ୍ୟ ଠିକ୍ ହେବାର ଅଛି। ଆଚ୍ଛା, ତାପରେ ଆମେ କ'ଣ କରିପାରିବା ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ାଇବା ପାଇଁ ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ଚେକ୍ ରଖିବା ପାଇଁ? ଆଲକୋହଲ କନଜମ୍ପସନ୍ ଯଦି ଆମେ ବଢ଼ଉଛେ, ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଯିବ, ଗୁଡ୍ କୋଲେଷ୍ଟ୍ରଲ୍ କମିଯିବ। ଆମେ ଯଦି ରେଗୁଲାରଲି ସ୍ମୋକିଂ କରୁଛେ, ସେମିତି ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଯିବ, ଗୁଡ୍ କୋଲେଷ୍ଟ୍ରଲ୍ କମିଯିବ। ଅତି ଅଏଲି ଖାଦ୍ୟ, ଯେମିତିକି ଆମେ ରିଫାଇଣ୍ଡ ଅଏଲ୍, ଏଗୁଡ଼ାକ ସବୁ ଯଦି ବେଶୀ ଖାଉଛେ, ବାହାରେ ଯଦି ବେଶୀ ଖାଉଛେ, ତାହେଲେ ମଧ୍ୟ ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ଟି ବଢ଼ିଯାଉଛି, ଗୁଡ୍ କୋଲେଷ୍ଟ୍ରଲ୍ଟି କମିଯାଉଛି। ତ ଆମକୁ ଗୁଡ୍ କୋଲେଷ୍ଟ୍ରଲ୍ ବଢ଼େଇବାର ଅଛି। ତ ଗୁଡ୍ କୋଲେଷ୍ଟ୍ରଲ୍ ବଢ଼େଇବାକୁ ହେଲେ ମନେ ରଖନ୍ତୁ, ଆମକୁ ରେଗୁଲାର ଏକ୍ସରସାଇଜ୍ କରିବାର ଅଛି, ଆଲକୋହଲ କନଜମ୍ପସନ୍ ବହୁତ କମ୍ ରଖିବାର ଅଛି, ସ୍ମୋକିଂ ଜିରୋ ବା କମ୍ ରଖିବାର ଅଛି ଆଉ ରେଗୁଲାରଲି ଏକ୍ସରସାଇଜ୍ କରିବେ ଆଉ ଯେତେ ଦୂର ପାରିବେ ହେଲ୍ଦି ଫୁଡ଼୍ ଖାଇବେ। ଆଉ ଗୋଟେ ଜିନିଷ ସେଥିରେ ମନେ ରଖନ୍ତୁ, ଏଇ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିବାର ଗୋଟେ କାରଣ ବି ହେଲା ଅଧିକ କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ କରିବା। କାର୍ବୋହାଇଡ୍ରେଟ୍ରୁ କ'ଣ ବାହାରେ? ଏନର୍ଜି ବାହାରେ। ଯେତିକି ଏନର୍ଜି ଆମେ ୟୁଜ୍ କରୁ, ଯେତିକି ଆମେ କ୍ୟାଲୋରି ୟୁଜ୍ କରୁ, ଯେତିକି ବାଲାନ୍ସ କ୍ୟାଲୋରି ନା ବଡ଼ି ଆମର କେମିତି ଷ୍ଟୋର୍ କରେ? ଫ୍ୟାଟ୍ ଆକାରରେ ଷ୍ଟୋର୍ କରେ। ଫ୍ୟାଟ୍ ସେଲ୍ ଯାକ କିଛି ନୁହଁ, ଆମର ଷ୍ଟୋରେଜ୍ ଡିଭାଇସ୍। ଆମେ ଯଦି ଅଧିକ ଭାତ ବା କାର୍ବୋହାଇଡ୍ରେଟ୍ ଖାଉଛେ, ଦେଖିବେ ଆମ ପେଟଟି ବାହାରିଯାଏ। କ'ଣ? କିଛି ନୁହଁ, ଏଇଟା ଫ୍ୟାଟ୍ ଆମ ପେଟରେ ଆକୁମୁଲେଟ୍ ହେଇକି ରହୁଛି, ଏନର୍ଜି ଷ୍ଟୋରେଜ୍ ଡିଭାଇସ୍। ତ ଦେଖିବେ, ବଡ଼ିରେ ଯଦି କେଉଁଠି ଏକ୍ସଟ୍ରା ଫ୍ୟାଟ୍ ଅଛି ନା, ଏଇଟା କାରଣ ନୁହଁ କି ଆମେ ଅଧିକ ତେଲ ବା ଅଧିକ ଘିଅ ଖାଇ ଦେଇଛେ। ମୋଷ୍ଟଲି ଏଇଟା କାରଣ ହେଲା ଆମେ ଅଧିକ କାର୍ବୋହାଇଡ୍ରେଟ୍ ଖାଇ ଦେଇଛେ, ଅଧିକ ଭାତ ଖାଇ ଦେଇଛେ ବା ଅଧିକ ଆଳୁ ଜାତୀୟ ଜିନିଷ ଖାଇ ଦେଇଛେ। ତ ଅଧିକ କ୍ୟାଲୋରି ଯଦି ଆମ ବଡ଼ିକୁ ଯାଉଛି, ସେଇ କ୍ୟାଲୋରି କ'ଣ ହେବ? ଯେତିକି ଆମେ କନଜ୍ୟୁମ୍ କଲେ, ଏକ୍ସରସାଇଜ୍ କଲେ, ଯାହା କଲେ ଆମ ବଡ଼ିର ଆକ୍ଟିଭିଟିରୁ, ଆଉ ଯେତିକି ଏକ୍ସଟ୍ରା ନା ଫ୍ୟାଟ୍ ସେଲ୍ ଆକାରରେ ଆମ ବଡ଼ିର ଡିଫରେଣ୍ଟ ପାର୍ଟସରେ ସଞ୍ଚୟ ହେଇକି ରହେ। ଯେମିତି ପେଟ, ପିଛା, ଜଙ୍ଘ, ଏଇସବୁ ଜାଗାରେ ଆମର ଫ୍ୟାଟ୍ ସେଲ୍ ତକ ଷ୍ଟୋରେଜ୍ ଆକାରରେ ରହେ। ତ ଆମେ ଯଦି ଆମର ଡାଏଟ୍ଟି ନା ପ୍ରପରଲି ବାଲାନ୍ସଡ ନେଉଛେ, ବାଲାନ୍ସ ଡାଏଟ୍ ମାନେ କ'ଣ? ଯେତିକି ପ୍ରୋଟିନ୍ ଥିବ, ସେତିକି କାର୍ବୋହାଇଡ୍ରେଟ୍ ଥିବ, ସେତିକି ଫାଇବର ଥିବ। ଏଇଟା କହନ୍ତି ବାଲାନ୍ସ ଡାଏଟ୍। କିନ୍ତୁ ଆମେ ସାଧାରଣତଃ କ'ଣ କରୁ? ଭାତ ବହୁତ ନେଉ, ଡାଲି ଟିକେ, ତରକାରୀ ଟିକେ। ନା, ଆମକୁ ଚେଷ୍ଟା କରିବାର ଅଛି ନା ଏଇ ତିନିଟାକ ଏକା ପରିମାଣର ରହିବ। ଯେତିକି ଭାତ, ସେତିକି ଡାଲି, କାରଣ ଡାଲି ହେଲା ପ୍ରୋଟିନ୍ ଜାତୀୟ, ଆଉ ସେତିକି ତରକାରୀ ବା ଭଜା ଯାହା ବି ହଉ, କାରଣ ସେଇଟା ଆମକୁ ଫାଇବର ଦେଉଛି, ଅଦର ଭାଇଟାମିନ୍ସ ଦେଉଛି। ତ ଆମେ ଯଦି ତାକୁ ତିନିଟାକ ବାଲାନ୍ସ କରି ଖାଉଛେ, ତ ଖାଦ୍ୟରୁ ଯେଉଁ ଫ୍ୟାଟ୍ ମିଳିବା କଥା ବା ଖାଦ୍ୟରୁ ଯେଉଁ କ୍ୟାଲୋରି ମିଳିବା କଥା, ସେଟା ଉଚିତ କ୍ୟାଲୋରି ମିଳିବ। ଏକ୍ସଟ୍ରା କ୍ୟାଲୋରି ମିଳିବନି, ଯାହାକୁ ବଡି ସଞ୍ଚୟ କରିବନି ଫ୍ୟାଟ୍ ଆକାରରେ। ତା ସହିତ ଆମେ ଯଦି ପ୍ରପରଲି ଏକ୍ସରସାଇଜ କରୁଛେ, ଆଲକୋହଲ କନଜମ୍ପସନ୍ କରୁନେ, ସ୍ମୋକିଂ କରୁନେ, ତାହେଲେ ଆମ ଲିଭର ମଧ୍ୟ ଅନନେସେସରି ଫ୍ୟାଟ୍ ପ୍ରଡ୍ୟୁସ୍ କରିବନି, କାରଣ ଲିଭର ବହୁତ ଗୁଡ଼ିଏ ଫ୍ୟାଟ୍ ପ୍ରଡ୍ୟୁସ୍ କରେ ଆମ ବଡି ପାଇଁ। ତ ଆପଣ ଯଦି ପ୍ରପର ଡାଏଟ୍ ନେଉଛନ୍ତି, ପ୍ରପର ଏକ୍ସରସାଇଜ କରୁଛନ୍ତି ଆଉ ଆଲକୋହଲ ଆଉ ସ୍ମୋକିଂ କରୁନାହାନ୍ତି, ଆପଣଙ୍କ ବଡ଼ିରେ ଏଇ ଯେଉଁ କୋଲେଷ୍ଟ୍ରଲ୍ ବା ଫ୍ୟାଟ୍ର ଲେଭେଲ୍ ପୁରା ପ୍ରପର ରହିବ ଆଉ ଗୋଟେ ହେଲ୍ଦି ମଣିଷ ଆପଣ କହିପାରିବେ। ତାହେଲେ ଏଇଟା ଗୋଟେ ଜିନିଷ ଜାଣିବା। ଆମେ ଜାଣିବା କେମିତି ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ଠିକ୍ ଅଛି ନା ନାହିଁ? ଲିପିଡ୍ ପ୍ରୋଫାଇଲ୍ ବୋଲି ଗୋଟେ ଟେଷ୍ଟ ଆସୁଛି। ଆମେ ଯଦି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟଟି କରୁଛେ, ସେଇଥିରେ ଏଇ ସବୁ ଜିନିଷ ଆମକୁ ଜଣାପଡ଼େ। LDL, HDL, triglyceride, ଏ ସବୁ ଜିନିଷ ଜଣାପଡ଼ିବ। ତ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ବର୍ଷକୁ ଥରେ ଆଟଲିଷ୍ଟ ଆପଣ ଏଇ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟଟି କରନ୍ତୁ ଆଉ ଜାଣନ୍ତୁ କି ଆପଣଙ୍କ ଦେହରେ ଏଇ କୋଲେଷ୍ଟ୍ରଲର ମାତ୍ରା କ'ଣ ଅଛି। ତା ଦ୍ୱାରା ଆପଣ ସଠିକ୍ ଆକ୍ସନ୍ ନେଇପାରିବେ। ଯଦି HDL ଅଧିକା ଅଛି, LDL କମ୍ ଅଛି, ତାହେଲେ ଆପଣ ଜାଣନ୍ତୁ ଆପଣ ବହୁତ ହେଲ୍ଦି ଅଛନ୍ତି ଆଉ ଆପଣଙ୍କର କରେଣ୍ଟ ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ଦେଖୁଛନ୍ତି LDL ବଢ଼ିଯାଇଛି, HDL କମିଯାଇଛି, ତାହେଲେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ମୁଁ ଯେମିତି କହିଲି, ଏକ୍ସରସାଇଜ, ଆଲକୋହଲ କନଜମ୍ପସନ୍ ଆଉ ସ୍ମୋକିଂ ବଗେରା ଯେମିତି ରେକମେଣ୍ଡ କଲି, ସେମିତି କରିବେ ଆଉ ଫୁଡ଼ଟାକୁ ବାଲାନ୍ସ ଆକାର ନେବେ, ତାହେଲେ ପୁଣି LDL କମିଯିବ, HDL ବଢ଼ିଯିବ। ଆଶା କରେ ଏଇ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବା ଫଲୋ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।